ଯେମିତି ସେ ଛୋଟ ଝିଅ ଯେମିତି ନାଚୁଥିଲା, ଏଇ ଯେଉଁ ଯୁବପିଢ଼ିମାନଙ୍କ ଭିତରେ ପ୍ରତିଭା ଭରପୁର ହୋଇକି ରହିଛି, ସେ ହାଟଡ଼ି ହେଉ ବା କୌଣସି କେଉଁଝରର କୌଣସି ଭିଲେଜ୍ ହେଉ, ତେଣୁ ତାଙ୍କୁ ଏହି ପ୍ରତିଭାର କେମିତି ବିକାଶ ହେବ ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ହେବା ଦରକାର। ଏବଂ ସେଥିପାଇଁ ଆମର ଯେଉଁ କହିଲେ ଓଡ଼ିଶା ଏକ ବିକଶିତ ରାଜ୍ୟ ଭାବରେ ବର୍ତ୍ତମାନ ସମସ୍ତେ ଇଏ କରୁଛନ୍ତି, ତାକୁ ପରିଗଣିତ କରିଛନ୍ତି। ଏବଂ କିନ୍ତୁ ଆମ ସମସ୍ତ ରାଜ୍ୟ ବିକଶିତ ହୋଇକି ଭାରତକୁ ବିକଶିତ ରାଜ୍ୟ କରିବା ପାଇଁକି ଆମ ସମସ୍ତଙ୍କର ଉଦ୍ୟମ ଜାରି ରହିବା ଦରକାର। ଓଡ଼ିଶା ନବୀନ ଓଡ଼ିଶା ଯୁବ ଓଡ଼ିଶାର ଆଜି ହେଉଛି ଆମର କ୍ଲୋଜିଂ ସେରେମୋନି। ଏ ଦୀର୍ଘ ଗୋଟେ ମାସ ଧରି କାର୍ଯ୍ୟକ୍ରମ ଆମର ଚାଲିଥିଲା। ଆମ ମହାବିଦ୍ୟାଳୟରେ 1200 ପିଲା ଅଧ୍ୟୟନରତ, ସେଥିରୁ 800ରୁ ଉର୍ଦ୍ଧ୍ୱ ପିଲା ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ତାଙ୍କର ଯେଉଁ ଲୁପ୍ତ ଯେଉଁ ପ୍ରତିଭା ରହିଛି, ସେ ପ୍ରତିଭା ଆଜି ପ୍ରସ୍ଫୁଟିତ ହୋଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଅଭିନବ ପ୍ରୟାସ, ଏହାଦ୍ୱାରା ପିଲାମାନେ ବହୁତ ଆଗକୁ ଯାଇପାରୁଛନ୍ତି, ଆଗକୁ ବି ଯାଇପାରିବେ। ତେଣୁ ଆମେ ସେ ପିଲାମାନଙ୍କର ଯେଉଁମାନେ ସବୁ କମ୍ପିଟିସନରେ ଭଲ ପ୍ରତିଯୋଗିତାରେ ଯେଉଁମାନେ ଭଲ କରିଛନ୍ତି, ସେମାନଙ୍କୁ ଆମକୁ ଡିଷ୍ଟ୍ରିକ୍ଟ ଲେବୁଲକୁ ଆମେ ତାକୁ ପଠାଇବୁ। ସେମାନେ କେମିତି ଷ୍ଟେଟ୍ ଲେବୁଲକୁ ଯିବେ, ସେ ପ୍ରକାର ଉଦ୍ୟମ ଆମେ ଆଞ୍ଚଳିକ ମହାବିଦ୍ୟାଳୟ ହାଟଡ଼ି ତରଫରୁ ଜାରି ରଖିବୁ। ସମସ୍ତ କଲେଜର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏଇ ଯେଉଁ ନୂଆ ଓଡ଼ିଶା ପ୍ରୋଗ୍ରାମରେ ବହୁତ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ଏବଂ ମାନ୍ୟବର ବିଧାୟକ ଏବଂ ଶ୍ରୀଯୁକ୍ତ ଭାଗିରଥୀ ସେଠୀ ମହୋଦୟ ଏବଂ ଆମର ଟରଣ୍ଟୋ ୟୁନିଭର୍ସିଟିର କୁଳପତି ମହୋଦୟଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ତା ସହିତ ଆମର ସଭାପତି ଡକ୍ଟର ଗୋଲକ ବିହାର ନାୟକ ଏବଂ ବ୍ଲକ ଚେୟାରମ୍ୟାନ ଶ୍ରୀମତୀ ସାବିତ୍ରୀ ସେଠୀଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେଉଛି, ସେ ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଁ ଡ୍ରାମାରେ ଭାଗ ନେଇଛି। ମୋର ଡ୍ରାମା କରିବାର ଅଭିଜ୍ଞତା ମୁଁ ଆଜି ସମସ୍ତଙ୍କୁ ଦେଖାଇ ପାରିବି। ସରକାରଙ୍କର ଏଇ ଗୋଟେ ଭଲ ନିଷ୍ପତ୍ତି ଯୋଗୁଁ ଆମମାନଙ୍କ ଭିତରେ ଥିବା କଳା ପ୍ରତିଭା ଆମେମାନ ବାହାରେ ପ୍ରକାଶିତ କରିପାରିବୁ। ପ୍ରଥମେ ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯାହାଙ୍କ ପାଇଁ ଆଜି ଆମେ ପ୍ରତିଭା ସାରା ଓଡ଼ିଶାବାସୀମାନଙ୍କୁ ଦେଖାଇ ପାରୁଛୁ।